ସେ ରାଜନୈତିକ ଦଳ ହେଉ ବା କୌଣସି ଅନୁଷ୍ଠାନ ହେଉ, ପ୍ରଚଳିତ ଶୃଙ୍ଖଳା ଅନୁସାରେ ଆମେ କାର୍ଯ୍ୟ କରିବା କଥା। ଦେଖନ୍ତୁ, ଯେକୌଣସି ବିଶୃଙ୍ଖଳିତ ଆଚରଣର, ଯେକୌଣସି କ୍ଷେତ୍ରରେ ଯଦି କିଛି କେହି ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଆବଶ୍ୟକତା ଅଛି। ବା ସମସ୍ତେ ଯେହେତୁ ଗୋଟେ ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ସମୟରେ ତାଙ୍କର ଆଚରଣ, ତାଙ୍କର କାର୍ଯ୍ୟକୁ ନେଇକି ସେତେବେଳେ ଆପତ୍ତି ଉଠିଲା, ସେଥିପାଇଁ ତାଙ୍କୁ ସେ ରାମକୃଷ୍ଣ ଦାସ ମହାପାତ୍ର, ଯେ ଟିକି ପୁଅ ଭାବରେ ଜଣାଶୁଣା, ତାଙ୍କର ଉତ୍ତର ଆଧାରରେ ଗତକାଲି ତାଙ୍କୁ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିଛନ୍ତି ଓ ଶ୍ରୀମନ୍ଦିରର ଗରିମା ନଷ୍ଟ କରିଛନ୍ତି, ଜଗନ୍ନାଥ ମନ୍ଦିରର ଗରିମା ନଷ୍ଟ କରିଛନ୍ତି ଜଣେ ସେବାୟତ ଭାବରେ ବୋଲି ଅଭିଯୋଗ କରିକି ତାଙ୍କ ବିରୁଦ୍ଧରେ ଶୃଙ୍ଖଳା 4 ତାରିଖରେ ଗୋଟେ କୈଫିୟତ ତଲବ କରାଯାଇଥିଲା। କୈଫିୟତ ତଲବର ଉତ୍ତରରେ ସେ ତାଙ୍କର ଯାହା ଦେଇଥିଲେ ଏବଂ ହାଜର ହେଇକରି ମଧ୍ୟ ତାଙ୍କ ମତ ରଖିଥିଲେ, ତାରି ଆଧାରରେ 9 ତାରିଖରେ ଆଉ ଗୋଟେ ନୋଟିସ୍ କରାଯାଇଥିଲା। ସେଇ ନୋଟିସ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମାସେ ପାଇଁ ତାଙ୍କୁ ନିଲମ୍ବିତ କରାଯାଇଛି ସେବା ନୀତି ଓ ଶ୍ରୀମନ୍ଦିର ପ୍ରବେଶ। ତେଣୁ ଯଦି ଆଉ ସେଥିରେ ମଧ୍ୟ ଆହୁରି ମଧ୍ୟ ଦର୍ଶାଯାଇଛି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୋଇଛନ୍ତି, ତାଙ୍କର ପାଉଣାକୁ ମଧ୍ୟ, ଯେଉଁ ପ୍ରାପ୍ୟ, ସେ ପ୍ରାପ୍ୟକୁ ମଧ୍ୟ ସ୍ଥଗିତ ରଖାଯିବ ବା ଅନ୍ୟ କିଛି କରାଯିବ। ତେଣୁ ଏଇଟା ଗୋଟେ ଯେହେତୁ ଶ୍ରୀମନ୍ଦିରର ପରମ୍ପରା, ମାନେ ଯେଉଁ ସେ ଉତ୍ତର ରଖିଥିଲେ, ଉତ୍ତର ଯେହେତୁ ସନ୍ତୋଷଜନକ ହେଲା ନାହିଁ, ତେଣୁ ସେଇ ଉତ୍ତର ଆଧାରରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନବା କେତେ ଦୂର ଠିକ୍? ତାଙ୍କର ପାଉଣାକୁ ମଧ୍ୟ, ଯେଉଁ ପ୍ରାପ୍ୟ, ସେ ପ୍ରାପ୍ୟକୁ ମଧ୍ୟ ସ୍ଥଗିତ ରଖାଯିବ ବା ଅନ୍ୟ କିଛି କରାଯିବ। ତେଣୁ ଏଇଟା ଗୋଟେ ଯେହେତୁ ଶ୍ରୀମନ୍ଦିରର ପରମ୍ପରା, ମାନେ ଯେଉଁ ସେ ଉତ୍ତର ରଖିଥିଲେ, ଉତ୍ତର ଯେହେତୁ ସନ୍ତୋଷଜନକ ହେଲା ନାହିଁ, ତେଣୁ ସେଇ ଉତ୍ତର ଆଧାରରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନବା କେତେ ଦୂର ଠିକ୍? ଉତ୍ତର ଆଧାରରେ ଗତକାଲି ତାଙ୍କୁ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିଛନ୍ତି ଓ ଶ୍ରୀମନ୍ଦିରର ଗରିମା ନଷ୍ଟ କରିଛନ୍ତି, ଜଗନ୍ନାଥ ମନ୍ଦିରର ଗରିମା ନଷ୍ଟ କରିଛନ୍ତି ଜଣେ ସେବାୟତ ଭାବରେ ବୋଲି ଅଭିଯୋଗ କରିକି ତାଙ୍କ ବିରୁଦ୍ଧରେ ଶୃଙ୍ଖଳା ଯେ ଯଦି ସେ ଏଇ ଅବଧି ମଧ୍ୟରେ ସହଯୋଗ ନ କରନ୍ତି, ସେବାୟତମାନଙ୍କୁ ପ୍ରଲୋଭିତ ବା ପ୍ରଭାବିତ କରିକିରି ଯଦି କୌଣସି ନୀତିକାନ୍ତିରେ ଅସୁବିଧା ସୃଷ୍ଟି କରନ୍ତି ବା ସେଇ ଯେଉଁ ସର୍ତ୍ତ ଅନୁସାରେ ନିଲମ୍ବନର ସର୍ତ୍ତକୁ ଉଲ୍ଲଂଘନ କରନ୍ତି, ତେବେ ତାଙ୍କ ବିରୁଦ୍ଧରେ ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆବଶ୍ୟକ ସ୍ଥଳେ ତାଙ୍କ ନାଇଁ, ଶୁଣନ୍ତୁ, ଯେତେବେଳେ ଗୋଟେ ଜଗନ୍ନାଥ ମନ୍ଦିରର ସେବାୟତ ଆପଣ ଯେଉଁ ଆଚରଣ ଆମର ରହିବା ଦରକାର, ଯେଉଁ କାର୍ଯ୍ୟ ଆମେ କରିବା କଥା, ଆମେ ଯଦି ତା ବହିର୍ଭୂତ କାର୍ଯ୍ୟ କରିକି ଜଗନ୍ନାଥ ମନ୍ଦିରକୁ ଅପମାନ, ଜଗନ୍ନାଥ ମନ୍ଦିରର ଗରିମା ନଷ୍ଟ କରିବା, ଯେଉଁଟାକି ତାଙ୍କର ଅଭିଯୋଗରେ ଉଲ୍ଲେଖ କରାଯାଇଛି, ତେଣୁ ସେ ଯେଉଁ ସେ ତ ଏପର୍ଯ୍ୟନ୍ତ ତାଙ୍କର ପ୍ରତିକ୍ରିୟା ବି ଦେଇଛି ବୋଲି ଅଭିଯୋଗ କରିକି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଯିଏ ଶୃଙ୍ଖଳା ଭଙ୍ଗ କରିବ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ମୁଁ ହଉନା କାହିଁକି, ରାଷ୍ଟ୍ର ଯିଏ ବି ହଉନା କାହିଁକି, ଯେତେ ବଡ଼ କ୍ଷମତାଶାଳୀ ଲୋକ ହୁଅନ୍ତୁ କାହିଁକି, କାରଣ ଜଣେ ଗୋଟିଏ ଭୁଲଟାକୁ ଯଦି କ୍ଷମା କରିଦିଆଯାଏ, ଜଣେ ବିଶୃଙ୍ଖଳିତ ଆଚରଣକୁ ଗୋଟିଏ ଥର କ୍ଷମା କରିଦିଆଏ, ସେ ବିଶୃଙ୍ଖଳିତ ଆଚରଣ ଅନ୍ୟମାନେ ମଧ୍ୟ ଗୋଟେ ସେମାନଙ୍କ ପାଇଁ ପ୍ରେରଣା ହେବ, ସେମାନେ ସେଟାକୁ ନାହାନ୍ତି। ତେଣୁ ତାଙ୍କୁ ନିଲମ୍ବିତ କରାଯାଇଛି। ନିହାତି ଭାବରେ ସେ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ଯେଉଁ ପ୍ରଶାସନ ଅଭିଯୋଗ କରିଛି, ଯେଉଁ ତାଙ୍କର ଆଲୋଚନା ହେଉଥିଲା ସେତେବେଳେ ଦାରୁକୁ ନେଇକିରି, ସେତେବେଳେ ଯେଉଁ ବଳକା ଦାରୁରେ ମୂର୍ତ୍ତି କରିଥିଲେ ବୋଲି କହିଦେଇଥିଲେ, ସେଠି ବିଭିନ୍ନ ପ୍ରକାର ସେଠି ଉପସ୍ଥିତି ତାଙ୍କର, ଏଇ ସମସ୍ତ ଜିନିଷକୁ ନେଇକିରି ଶ୍ରୀମନ୍ଦିରର ପ୍ରଚଳିତ ଶୃଙ୍ଖଳାକୁ ସେ ଭାଙ୍ଗି, ତାଙ୍କର ପାଉଣାକୁ ମଧ୍ୟ, ଯେଉଁ ପ୍ରାପ୍ୟ, ସେ ପ୍ରାପ୍ୟକୁ ମଧ୍ୟ ସ୍ଥଗିତ ରଖାଯିବ ବା ଅନ୍ୟ କିଛି କରାଯିବ। ତେଣୁ ଏଇଟା ଗୋଟେ ଯେହେତୁ ଶ୍ରୀମନ୍ଦିରର ପରମ୍ପରା, ମାନେ ଯେଉଁ ସେ ଉତ୍ତର ରଖିଥିଲେ, ଉତ୍ତର ଯେହେତୁ ସନ୍ତୋଷଜନକ ହେଲା ନାହିଁ, ତେଣୁ ସେଇ ଉତ୍ତର ଆଧାରରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନବା କେତେ ଦୂର ଠିକ୍? ମଧ୍ୟ କରିବା, ଅନ୍ୟମାନେ ବି କରିବେ। ତେଣୁ ଗୋଟେ ବିଶୃଙ୍ଖଳିତ ଆଚରଣ ଯେହେତୁ ତାଙ୍କ ଦ୍ୱାରା ହେଇଛି ବୋଲି ଅଭିଯୋଗ କରିଛି ଶ୍ରୀମନ୍ଦିର ପ୍ରଶାସନ ଓ ତାଙ୍କର ଉତ୍ତରରେ ଯେହେତୁ ସନ୍ତୁଷ୍ଟ ହୋଇନାହାନ୍ତି, ସେ ଆବଶ୍ୟକ ନିଜ ସପକ୍ଷରେ ଯୁକ୍ତି ବାଢ଼ି ପାରିନାହାନ୍ତି ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.